ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ମୁଁ ଜୁମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। କୁହୁଡ଼ି କାକରରେ ଆକର୍ଷିତ କରୁଛି ଫୁଲର ବାସ୍ନା। ତା ସାଙ୍ଗକୁ ରଙ୍ଗୀନ ଫୁଲ ସାଙ୍ଗକୁ ସଜେଇ ହୋଇ ରହିଛି ଜାତି ଜାତିକା ଗଛ। ରାସ୍ତାକଡ଼ ନର୍ସରୀ, ଯାହାକି ଆମର ରାଜଧାନୀ ଏକ ନମ୍ବର ମାର୍କେଟର ରାସ୍ତାକଡ଼ରେ ଥିବା ନର୍ସରୀ। ରଙ୍ଗୀନ ରଙ୍ଗୀନ ଫୁଲ ଦେଖି ଲୋକଙ୍କର ଭିଡ଼ ଜମୁଛି। ତ ଦେଖନ୍ତୁ ସାଙ୍ଗମାନେ, କବି ବହୁତ ସୁନ୍ଦର ଭାବରେ କଲମ ମୁନରେ ଲେଖି ଦେଇ ଯାଇଛନ୍ତି, "ଫୁଲ ରାଣୀ ତୁମେ ପରି ରାଇଜର ଫୁଲ ଭେଟି ଆଜି ଦେଲି, ମହକି ଉଠିଛ ଶୀତୁଆ ସକାଳେ, ତମ ମହକରେ ମୁଁ ବିଭୋର ହେଲି।" ଏମିତି କେତେ କବିତା ଅନେକ କବି ତାଙ୍କ କଲମ ମୁନରେ ଶୀତ ଦିନର ଫୁଲକୁ ଦେଖି ଲେଖିଥାନ୍ତି। ଶୀତ ଦିନେ ଅନେକ ନର୍ସରୀରେ ଫୁଲର ସମ୍ଭାର ହୋଇଛି। ଫୁଲକୁ କିଣିବା ପାଇଁ ଲୋକଙ୍କ ମନରେ ଯେମିତି କ୍ରେଜି ବା କ୍ରେଜ୍ ସେମାନଙ୍କର ଜମି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଏହି ମାର୍କେଟଟି। ତା ସହିତ ସେବତୀ, ଡାଲିଆ, ପିଟୁନିଆ, ବିଭିନ୍ନ ପ୍ରକାରର ବାରମାସୀ ଗେଣ୍ଡୁ ସହିତ ଆପଣମାନଙ୍କୁ ଜରବେରା, 100-150 ପ୍ରକାରର ଫୁଲ ଏଠି ଦେଖିବାକୁ ମିଳିବ। ତା ସହିତ ଜାତି ଜାତିକା ଗଛ ଆଉ କମ୍ ପାଣିରେ ଯେହେତୁ ସୁନ୍ଦର ଫୁଲ ଫୁଟୁଛି, ଏହାକୁ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଜାତି ଜାତିକା ଆଉ ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି। ତା ସହିତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର, ମାନେ ଦେଖନ୍ତୁ, ଏମିତି ଅପରାଜିତା ସହିତ, ସେବତୀ ସହିତ, ମାନେ ବିଭିନ୍ନ ପ୍ରକାରର ଫୁଲ। ଲୋକଙ୍କର ଡିମାଣ୍ଡ ମଧ୍ୟ ରହୁଛି। ଭେରାଇଟି ଅନୁଯାୟୀ ପ୍ରାଇସ୍ ମଧ୍ୟ ରହୁଛି। 50 ଟଙ୍କା, 100 ଟଙ୍କା, ଅତି ବେଶୀରେ 150, 200 ଏମିତି ହିଁ ସବୁ ରହିଛି। ବିନା ଖରାରେ ଯେହେତୁ ଘର ଭିତରେ ଫୁଟୁଛି ଫୁଲ ଆଉ ସୁନ୍ଦର ସୁନ୍ଦର ଅର୍କିଡ଼ ଫୁଲ ମଧ୍ୟ, ଯାହା ବିନା ଖରାରେ ଘର ଭିତରେ ସବୁ ଫୁଟୁଛି, ତାକୁ ମଧ୍ୟ ଲୋକ ଦେଖି ବେଶୀ ପସନ୍ଦ କରୁଛନ୍ତି। ଯେହେତୁ ଶୀତ ସିଜିନ୍ ଆସିଗଲା ଆଉ ସିଜନାଲ୍ ଫ୍ଲାୱାର ଗୋଲାପ ଆଉ ବିଭିନ୍ନ ପ୍ରକାରର ଗେଣ୍ଡୁଠୁ ନେଇକି, ସେବତୀଠୁ ନେଇକି ବିଭିନ୍ନ ପ୍ରକାରର ଫୁଲ ଆପଣମାନେ ଦେଖିପାରିବେ। ମାନେ ଦେଖନ୍ତୁ, କେତେ ଭେରାଇଟିର ଫୁଲ ସବୁ ସେମାନେ ଫୁଲ ଗଛ ସବୁ ରଖିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଆଣୁଛନ୍ତି, ତ ଛାତ ହେଉ କିମ୍ବା ବାଲକୋନି ହେଉ କିମ୍ବା ଘର ହେଉ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ଫୁଲ ତ ହେଉଛି ଯେଉଁଟାକି ଆମ ମୁହଁରେ ହସ ଫୁଟାଇଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଫୁଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ଶୀତୁଆ ସନ୍ଧ୍ୟାରେ ମଧ୍ୟ ରାଜଧାନୀର ଫୁଲର ସୁଗନ୍ଧରେ ସୁଗନ୍ଧିତ ହେଉଛି ସାରା ରାଜଧାନୀ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି କେତେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଦେଖିବାକୁ ପାଇବେ। ଏଥିରେ ଦେଖନ୍ତୁ, ଶୋ ଗଛ ମଧ୍ୟ ଅଛି। ତା ସହିତ ଆପଣମାନେ ଚାରା ନେଇପାରିବେ, ମଞ୍ଜି ମଧ୍ୟ ନେଇ ଯାଇପାରିବେ। ମଞ୍ଜି ଗୁଡ଼ାକ ମାତ୍ର 10 ଟଙ୍କାରେ ଏମିତି ପ୍ୟାକେଟରେ ରହୁଛି। ଆପଣମାନେ ନେଇକି ମାଟିକୁ ଭଲସେ ତାକୁ ଖୋସେଇକି ମାନେ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଏମିତି ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଥିଲା ଏଇ ଫୁଲ ପରିବେଶଟି। ଆଉ ପରିବେଶଟି ଯେମିତି ସୁଗନ୍ଧିତ, ମାନେ ମହକରେ ପୁରା ଭରି ଦେଉଛି ଆପଣମାନଙ୍କୁ। ନିହାତି ଭାବରେ ଯଦି ଆସୁଛନ୍ତି, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ପ୍ଲିଜ୍। ସାଙ୍ଗମାନେ, ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଫୁଲ ଗଛ ସବୁ। ଯେହେତୁ ଆମର ପ୍ରାକୃତିକ ପରିବେଶକୁ ଆମେ ବଞ୍ଚାଇ ରଖିବା କଥା ଆଉ ଗଛଟିଏ ନିହାତି ଭାବରେ ଆମେମାନେ ଲଗେଇବା କଥା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ଫୁଲ ଗଛ ଗୁଡ଼ାକ। ଦେଖିକି ଆତ୍ମବିଭୋର ହେଇଯାଉଛି। ତ ସମସ୍ତେ ଆସି କିଣାକିଣି କରୁଛନ୍ତି। ମାତ୍ର 50 ଟଙ୍କା, 100 ଟଙ୍କା ଏମିତି ହିଁ ଫୁଲର ପ୍ରାଇସ୍ ସବୁ, ଗଛର ପ୍ରାଇସ୍ ସବୁ ରହୁଛି। ବହୁତ ସୁନ୍ଦର ଲାଗୁଛି। ଜାତି ଜାତିକା ଫୁଲ ଗଛ ଆପଣମାନେ ସବୁ ଦେଖିବାକୁ ମିଳିବ। ତା ସହିତ କୁହୁଡ଼ି କାକରରେ ବେଶୀ ଆକର୍ଷିତ କରୁଛି ଏହି ଫୁଲର ବାସ୍ନା ସହିତ ଆଉ ଫୁଲର ସବୁ ମହକ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲୋକଙ୍କର ଡିମାଣ୍ଡ ଅନୁଯାୟୀ ବିଭିନ୍ନ ପ୍ରକାରର ଭେରାଇଟି ସବୁ ଅଛି। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ବାରମାସୀ ଗେଣ୍ଡୁ ଅଛି। ଆଉ ଏଇଟା ଦେଖନ୍ତୁ, ଅପରାଜିତାର କେତେ ଭେରାଇଟିର ମାନେ ଅପରାଜିତା ଅଛି। ଆଉ କେତେ ସୁନ୍ଦର ସୁନ୍ଦର ସେବତୀଠୁ ନେଇକି ବିଭିନ୍ନ ପ୍ରକାରର ଫୁଲ ଗଛ ଆପଣମାନେ ଏଇଠି ଦେଖିବାକୁ ପାଇବେ। ତ ସାଙ୍ଗମାନେ, ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, ମୋର ରିକ୍ୱେଷ୍ଟ ରହିଲା। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନେ, ସେୟାର ଯେମିତି ହେଲେ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଥିଲା ଏହି ଗଛ ଗୁଡ଼ାକ ଆଉ ବହୁତ ଭଲ ଲାଗୁଥିଲା। ତ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ବାଏ।